ଅଭିନବ ଢଙ୍ଗରେ ଧରା ହେଇଛି ଗଞ୍ଜେଇ ଚାଲାଣ ଆପଣ ଦେଖିଥିବେ, କେବେ ଗ୍ରୋସରୀ ପେଟିରେ ତ କେବେ ଗାଡ଼ିର ସିକ୍ରେଟ୍ ଚାମ୍ବର କରି। କିନ୍ତୁ ଏଥର ଏକ ନୂଆ ତରିକା ଆପଣେଇଛନ୍ତି ଗଞ୍ଜେଇ ଚାଲାଣକାରୀ। ରନ୍ଧନ ଗ୍ୟାସ୍ ସିଲିଣ୍ଡର ଭିତରେ ଗଞ୍ଜେଇ ଚାଲାଣ କରୁଥିବା ବେଳେ ଧରିଛି ଅବକାରୀ ଗୁଇନ୍ଦା ବିଭାଗ। ରାତାରାତି ବଡ଼ଲୋକ ହେବା ପାଇଁ ଟଙ୍କା ଲୋଭରେ ଡ୍ରାଇଭର କାମ ଛାଡ଼ି ଗଞ୍ଜେଇ ଚାଲାଣ କରୁଥିଲେ। ପୋଲିସ ଆଖିରେ ଧୂଳି ଦେଇ ଏଭଳି ଚାଲାଣ କରୁଥିଲେ ଅଭିଯୁକ୍ତ ଜଣକ। ଭଞ୍ଜନଗର ନିକଟସ୍ଥ ଦୁର୍ଗାପ୍ରସାଦ କଳିଙ୍ଗା ଘାଟିରୁ ଅବକାରୀ ଗୁଇନ୍ଦା ବିଭାଗ ଏହି ଘଟଣାରେ 3 ଜଣଙ୍କୁ ଗିରଫ କରିଥିବା ବେଳେ 25 କିଲୋ ଗଞ୍ଜେଇ ଓ 2ଟି ବାଇକ୍ ଜବତ କରିଛି। ଅଭିଯୁକ୍ତମାନେ ହେଲେ ପୁରୀ ଜିଲ୍ଲା ପିପିଲି, କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଏବଂ ଜଗତସିଂହପୁର ଜିଲ୍ଲାର ନବପାଟଣା ଅଞ୍ଚଳର। ସପୋର୍ଟ କର ये देखु अभिनव ढंग से चोरा